ଯେମିତି ଶାଶୁଘରେ ମୋ ବାପ ଘର ଲୋକ କହିଦେଲେ ଗୋଟେ ବଢିଆ ଲାଗେ, ସେମିତି ଠାକୁରଙ୍କ ଲୋକ କହିଦେଲେ ଗୋଟେ ପୁରା ଯେମିତି ଆତ୍ମୀୟତା ଲାଗେ ଯେ ଆମ ଲୋକ ଏମାନେ। ଆଉ ମଣିଷ କଣ, ଆମେ ଯେତେ ତାଙ୍କ ପ୍ରତି ଭଲ ଉଦ୍ଦେଶ୍ୟ ରଖୁ, ମୋ ମନେ ମନେ ଯେତେ ଭଲ ପାଇ ଯାହାକୁ, ସେମାନେ ବୁଝିବେ। ତାଙ୍କୁ ଦେଖେଇବା ଦରକାର, ମୁଁ ଏତିକି ଏଇଆ ଏଇଆ କରିପାରିଲି, ତାଙ୍କୁ ଏମିତିଆ ଗିଫ୍ଟ ଦେଇପାରିଲି, କଷାମଡ଼ା କରିପାରିଲି, ଭଲ ଖାଦ୍ୟ ମାନେ ତିଆରି କରିକି ଦେଇପାରିଲି। ମଣିଷକୁ ଦରକାର ଦେଖେଇବା, କିନ୍ତୁ ଭଗବାନଙ୍କୁ ଦରକାର ଆମର ଭଲ ଉଦ୍ଦେଶ୍ୟ। ସେଇଟା ଆମର ନାରୀୟ ନୀତିର 2 ନମ୍ବର ବାଣୀରେ ଅଛି ଗୋଟେ ମା। ଆମେ ମଣିଷର ମା ପରି ଆପଣାର ହେବା, ତା ଶ୍ରଦ୍ଧାରେ, ସେବାରେ, ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଆମର ଉପରଟା ମିଶିଯାଉ, ଶ୍ରଦ୍ଧା ଦଉ, ସେବା ଦଉ, ସବୁ ଦେଇଚାଲୁ, କିନ୍ତୁ ଆମ ମନ ଭିତରଟା କାହା ସହିତ ନ ମିଶୁ, ମିଶିଲେ ଦୁଃଖ ପାଇବ। ଇଏ ହେଲେ ଏ ସଂସାରଟା କଳିଯୁଗର ସଂସାର ହିଁ ଏଇଆ, ତାମସିକ ସଂସାର। ତା ମାନେ ଆମେ ସବୁବେଳେ ଠାକୁରଙ୍କ ପ୍ରତି ମହତ ଉଦ୍ଦେଶ୍ୟ ରଖିବା, କିନ୍ତୁ ମଣିଷମାନଙ୍କ ପାଇଁ ଯେତେ ଦେଖେଇ ହେଇପାରିବ। ତା ମାନେ ନୁହେଁ କଣ ତାଙ୍କ ବିଷୟରେ ଖରାପ ଚିନ୍ତା କରିକି ଦେଖେଇବା କି, ଏଇଟା ଆମ ଦେଇ କେବେ ବି ହବନି। ସାଧାରଣ ମଣିଷ ଭିତର ଗୋଟେ ବାହାର ଗୋଟେ ହବା ବହୁତ କଷ୍ଟ। ତା ମାନେ କଣ, ଆମେ ଯଦି ଭଗବାନଙ୍କ ପାଇଁ ଯେତେବେଳେ ଭଲ ଚିନ୍ତା କରିବା, ସେତେବେଳେ ମନକୁ ମନ ସମସ୍ତଙ୍କ ପାଇଁ, ସାରା ସଂସାର ପାଇଁ ଭଲ ଚିନ୍ତା ହେଇଯିବ। ତାର ଉଦ୍ଦେଶ୍ୟ ହିଁ ଏଇଆ। ଯେତେବେଳେ ସମସ୍ତଙ୍କ ପାଇଁ ଆମ ମନରେ ଗୋଟେ ଭଲ ଚିନ୍ତା ଆସିବ, ଗୋଟେ ଭଲ ଶ୍ରଦ୍ଧା ଆସିବ, ଭାବ ଆସିବ, ସେତେବେଳେ ସମସ୍ତେ ଆମର ନିଜର ହେଇଯିବେ। ଯାହା ପ୍ରତି ଆମେ ମା ପରି ହବାକୁ ଚେଷ୍ଟା କରିବା, ସେ ଦିନେ ନା ଦିନେ ଆମର ମା ହେଇକି ଦେଖେଇଦେବେ। ଆଉ ମାଠୁ ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଶ୍ରଦ୍ଧା, ନିସ୍ୱାର୍ଥପର ଭଲ ପାଇବା ଆଉ ଏ ପୃଥିବୀରେ କେହି କାହାକୁ ଦେଇପାରିବେନି। କାରଣ ମା ଏମିତି ଗୋଟେ ଶବ୍ଦ, ମୁଁ ସବୁବେଳେ ଏଇଟା ମାନେ ମନେ ମନେ ଭାବେ ଯେ ପୃଥିବୀ ପୃଷ୍ଠକୁ ଆସିଲା ପରେ ବହୁତ ବି ଅଛନ୍ତି ଏମିତି ଛୁଆ ରାସ୍ତା କଡ଼ରେ ପଡି ଯାଉଛନ୍ତି, ତଥାପି ବଞ୍ଚି ଯାଉଛନ୍ତି। କାରଣ ଯିଏ ତାର ଖାଦ୍ୟ ଅଛି, ଭଗବାନ ଯାହାକୁ ଜୀବନ ଦେଇଛନ୍ତି ତାକୁ ଖାଦ୍ୟ ଦେଇଛନ୍ତି। କିନ୍ତୁ ମା ପୃଥିବୀର ଏମିତି ଗୋଟେ ମଣିଷ ଯିଏ ପିଲାଟିକୁ ଜନ୍ମ ପୂର୍ବରୁ ଖାଇବାକୁ ଦିଏ। ଆଉ କାହାର ସେ ଶକ୍ତି ନାହିଁ ଯିଏ ଜନ୍ମ ପୂର୍ବରୁ ଗୋଟେ ପିଲାକୁ ଖାଦ୍ୟ ଦେଇପାରିବ। ସେଇଥିପାଇଁ ବୋଧେ ମାର ତା ପିଲା ପ୍ରତି ଏତେ ଶ୍ରଦ୍ଧା। ସେତିକି ଶ୍ରଦ୍ଧା କୋଉ ପିତାର ବି ଆସିବନି। ଏଇ ଯୋଉ ଶ୍ରଦ୍ଧା, ଏଇଟା କେବଳ ଏଇଟା ପ୍ରତି ମା ମାନେ ହିଁ ବୁଝିପାରିବେ। ଆଜି ତ ଆମର ଝିଅ ମାନଙ୍କ ସଂଖ୍ୟା ଟିକେ କମ, କିନ୍ତୁ ଏଇ ଝିଅ ମାନଙ୍କ ପାଇଁ ମୁଁ ପ୍ରତି ବେଳେ ମାନେ ଗଦଗଦ ହୁଏ ଏଇଥିପାଇଁ, ଏମାନଙ୍କ ଭାଗ୍ୟ କେତେ ଭଲ, ଯେମାନେ ଝିଅ ବୟସରୁ ଠାକୁରଙ୍କ ସହିତ ଯୋଡି ହେଇଛନ୍ତି। ଯଦି ମୁଁ ପ୍ରକୃତରେ ଏତିକି ସୁବିଧା ପାଇଥାନ୍ତି, ମୁଁ ମୋ ଶାଶୁଘରେ 1 ନମ୍ବର ବୋହୂ ହେଇଥାନ୍ତି। କାରଣ ଅପା ସବୁବେଳେ କୁହନ୍ତି, ତମର ଯେତେ ଡିଗ୍ରୀ ଅଛି ସେଇ ଶାଶୁଘରେ କୋଉ କାମକୁ ଫିଟ୍ ନୁହେଁ। କାରଣ ଆମେ ଆମର ଯୋଉ ମୁଖ୍ୟ ବୟସ, ଶିଖିବା ବୟସରେ ହଷ୍ଟେଲରେ ରହିଗଲୁ। ସେଠି ତ ଜୁହାର, ଖାଲି ପରୀକ୍ଷାର ଜୁହାର, ଆଉ ଯୋଉଦିନ ଘରୁ ହଷ୍ଟେଲକୁ ଯିବୁ ସେଇଦିନ ଜୁହାର, ପୁଣି ଯୋଉଦିନ ଘରକୁ ଫେରିବୁ ସେଇଦିନ ଜୁହାର। ଏଠି ମାନସୀ ଦିଦି ବସିଛନ୍ତି, ମୋ ସିନିୟର ସିଏ, ଯାହା ମତେ ଖୁସି ଲାଗୁଛି ଦିଦି ଏବେ ମାନେ ସବୁ ସତ୍ସଙ୍ଗରେ ମାନେ ଆସୁଛନ୍ତି। ସେ ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ ଭଲ। ଆଉ ତାଙ୍କ ବାପା ଜଣେ ଆମର ତ ମଉସା ଆଗ ଧାଡ଼ିର କର୍ମୀ, ଆଉ ମାନେ ମୁଁ ତାଙ୍କୁ ଦେଖିକି ଆଜି ବିଶେଷ କରି ବହୁତ ଖୁସି ହେଇଯାଉଛି। ଠାକୁରଙ୍କ କୃପା ନ ରହିଲେ ଆମ ବାପା ମା ଥିଲେ ବି ଆମେ ହେଇପାରିବାନି, ଏଇଟା ସତ କଥା। କାରଣ ମଉସାଙ୍କୁ ମୁଁ ସବୁବେଳେ ଦେଖେ, କିନ୍ତୁ ଦିଦିଙ୍କୁ ଦେଖିପାରେନି। ହେଲେ ଭଗବାନ ଏବେ ଠାକୁର ସ୍ୱୟଂ ତାଙ୍କୁ କୃପା କରିଛନ୍ତି, ସେଥିପାଇଁ ସେ ଆସିଛନ୍ତି। ଆଉ ଏଠି ଯୋଉ ଝିଅମାନେ ଆସୁଛନ୍ତି, ସେମାନେ ଯଦି ଠାକୁରଙ୍କ ବାଣୀକୁ କିଛି ଜୀବନରେ ପ୍ରୟୋଗ କରିବେ, ସେ ନିଶ୍ଚିତ ଗୋଟେ ଉତ୍ତମ ବୋହୂ ହେବେ। ଆଉ ଯେତେ ଆମେ ଚାକିରି କରେ, ଯେତେ ପଇସା ରୋଜଗାର କରେ, ବ୍ୟକ୍ତିଗତ ଜୀବନ ଯଦି ସଫଳ ନହେଲା, ତାହେଲେ ଶାନ୍ତିରେ ନିଦ ହବନି। Your account has been credited with this much, ଏତିକି ଖାଲି 2 ସେକେଣ୍ଡର ଖୁସି, ଯେତେବେଳେ ଦରମା ଆସୁଛି ସଇଲା। ସେ ଆସିଲେ ପୁଣି ପ୍ଲାନିଂ ହେଇଯାଇଥିବ କୋଉ ବାଟରେ ଯିବା ପାଇଁ। କିନ୍ତୁ ଆମ ବ୍ୟକ୍ତିଗତ ଜୀବନରେ ଯଦି ଗୋଟେ ଝଗଡ଼ା ହେଇଯାଉଛି ସ୍ୱାମୀ ସହିତ, ସେ ଦିନମାନ 8 ଦିନ 15 ଦିନ ସେଇଗୁଡ଼ା ଘୋଷାରି ହଉଛି ମୁଣ୍ଡ ଭିତରେ। ତେଣୁ ସେ ଦୁଃଖ ଆଠୁ ବହୁତ ଅଧିକା। ଆଉ କଣ କହିବି ଅଧିକା, ଏତିକି କହୁଛି। ଆଉ ମା ମାନେ ଯଦି ଆଉ କିଛି ଆଲୋଚନା କରିଥିବେ, ଯଦି କିଛି ଭୁଲ ହେଇଯାଇଥିବ କ୍ଷମା କରିବେ। ଜୟ ଗୁରୁ।